ଶୂନ୍ୟରୁ ଖସିଲା ଅଗ୍ନିପିଣ୍ଡୁଳା। ଶନିବାର ଦିନ ବର୍ଷା ହେଉଥିବା ବେଳେ ଗାଜିଆବାଦ ରେଳ ଷ୍ଟେସନ ନିକଟରେ ଶୂନ୍ୟରୁ ଏକ ଅଗ୍ନିପିଣ୍ଡୁଳା ଭଳି ଜିନିଷ ଖସିବା ଲୋକେ ଆତଙ୍କିତ ହୋଇ ପଡ଼ିଥିଲେ। ଏହି ଅଗ୍ନିପିଣ୍ଡୁଳାରେ ସୋଡ଼ିୟମ୍ ଥିବା କଥା ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଛି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ପ୍ରବଳ ବର୍ଷା ହୋଇଥିବାରୁ ଷ୍ଟେସନ ପାଖରେ ଗୁଡ଼ାଏ ଲୋକ ଆଶ୍ରୟ ନେଇଥିଲେ। ସେତିକିବେଳେ ପ୍ରଜ୍ଜନାଦ କରି ଶୂନ୍ୟରୁ ଉଲ୍କା ଭଳି ଅଗ୍ନିପିଣ୍ଡୁଳା ଖସିଥିଲା। ଉପସ୍ଥିତ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉଲ୍କା ଭଳି ଦିଶୁଥିବା ଏହି ଜିନିଷରୁ ନିଆଁ ଲିଭାଇ ଦିଆଯିବା ପରେ ମଧ୍ୟ ତାହା କୁହୁଳିଥିଲା ବୋଲି ଅଗ୍ନିଶମ କର୍ମଚାରୀମାନେ କହିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ଅଜୟ ଶଙ୍କର ପାଣ୍ଡେ କହିଛନ୍ତି ଯେ, ଏଭଳି ଏକ ଅସ୍ୱାଭାବିକ ଘଟଣା ଘଟିବା ପରେ ଭୂବିଜ୍ଞାନୀ ଏସ୍ ସି ଶର୍ମା ଏବଂ ବିଜ୍ଞାନ ସହାୟକ ବିବେକ ଘଟଣାସ୍ଥଳକୁ ଯାଇ ସେ ଜିନିଷଟି ପରୀକ୍ଷା କରିଥିଲେ। ସେମାନେ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ, ଶୂନ୍ୟରୁ ଖସିଥିବା ଜିନିଷଟିରେ ସୋଡ଼ିୟମ୍ ଥିବା ମନେହୁଏ, କାରଣ ପାଣି ସହ ଆସିଥିବାରୁ ଏଥିରେ ବାମ୍ଫ ବାହାରୁଛି। ଅଧିକ ପରୀକ୍ଷା ନିମନ୍ତେ ଏହାର ନମୁନା ଲକ୍ଷ୍ନୌସ୍ଥିତ ଏକ ପରୀକ୍ଷାଗାରକୁ ପଠାଯିବ ବୋଲି ପାଣ୍ଡେ କହିଛନ୍ତି।